ଆଜିର ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ଦୁଇଟା କ୍ଲାସର ପ୍ରଥମ ପାଠ ହଉଛି ବନ୍ଦେ ଉତ୍କଳ ଜନ। ତ ବନ୍ଦେ ଉତ୍କଳ ଜନନୀ ବିଷୟରେ ଆମେ ଜାଣିବା। ତାର ପ୍ରଥମେ ଦେଇଛି ଏଠି କଣ କବି ପରିଚୟ ଦେଇଛି। କବି ପରିଚୟ ସହିତ ଆମର ପରେ ଏଠି ଗୀତ ଦେଇଛି। ରାଜ୍ୟ ସଙ୍ଗୀତର ଗୌରବ ଯୋଉଟାକି ବନ୍ଦେ ଉତ୍କଳ ଜନନୀ, ଓଡ଼ିଶାର ଗୌରବମୟ ପରିଚୟ ବନ୍ଦେ ଉତ୍କଳ ଜନନୀ। ଏହା କେବଳ ଏକ କବିତା ନୁହେଁ, ଏହା ଆମ ମାତୃଭାଷାର ବନ୍ଦନା। 2020 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତ ମାନ୍ୟତା ଲାଭ କଲା, ଯୋଉଟାକି 2020 ରେ ରାଜ୍ୟ ସଙ୍ଗୀତ ମାନ୍ୟତା କଲା। ଜାତୀୟତାବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି, ଯୋଉଟାକି ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରୀକ୍ଷାର ପ୍ରସ୍ତୁତି ବେଳେ ପରୀକ୍ଷାରେ ପଡିବ ଏହି କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ତ କହିବ 2020 ମସିହା। ତ ଆଜିର ଅଧ୍ୟାୟରେ ଆମେ ଜାଣିବା କବିଙ୍କ ବିଷୟରେ ଜାଣିବା। କବିଙ୍କ ବିଷୟରେ କବି ପରିଚୟରେ କାନ୍ତ କବିଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟ ଜାଣିବା। ତାପରେ ଜାଣିବା କଣ କବିତାର ଗଦ୍ୟ ରୂପଟି, ପ୍ରତିଟି ପଦର ସରଳାର୍ଥ ଆମେ ଜାଣିବା, ଲାଇନ ବାଇ ଲାଇନ ଜାଣିବା। ତାପରେ ଜାଣିବା ପ୍ରାକୃତିକ ସୌନ୍ଦର୍ଯ୍ୟର ବିଶ୍ଳେଷଣ, ଯେପରି ସମୁଦ୍ର, ନଦୀ, ବନଭୂମି ଓ ପର୍ବତର ବିଶ୍ଳେଷଣ ଜାଣିବା। ସାଂସ୍କୃତିକ ଆଧ୍ୟାତ୍ମିକ ଗୌରବ, ଯେପରି ମନ୍ଦିର, ଜ୍ଞାନ ବିଜ୍ଞାନ ବୀରତ୍ୱ ବିଷୟରେ ଜାଣିବା। ତାପରେ ଆମେ ଜାଣିବା ଶବ୍ଦାର୍ଥ, କଠିନ ଶବ୍ଦ ଗୁଡ଼ିକର ସରଳ ଓଡ଼ିଆ ଅର୍ଥ ବିଷୟ ଜାଣିବା। ତାପରେ ପରୀକ୍ଷା ପ୍ରସ୍ତୁତି ପାଇଁ ମୁଖ୍ୟ ବିଷୟବସ୍ତୁ ସାରାଂଶ ଓ ଏକ ଧାଡ଼ିଆ ରିଭିଜନ ମଧ୍ୟ ଆମେ ଦେଖିବା। ତ ସମ୍ପୂର୍ଣ୍ଣ ଅଧ୍ୟାୟ ରୂପରେଖ ଯାହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ମଧ୍ୟ ସାହାଯ୍ୟ କରେ। ପ୍ରଥମେ ଦେଖିବା କବି ପରିଚୟ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର 1888ରେ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜୀବନୀ ବିଷୟରେ ପ୍ରଥମେ ଜାଣିବା। ପରିବାର ଜନ୍ମ ବାଲେଶ୍ୱର ଜିଲ୍ଲାର ତାଳପଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ଏବଂ ମାତା ଥିଲେ ରାଧାମଣୀ ଦେବୀ। ସେ କଟକ ଓ ବାଲେଶ୍ୱର ହାଇସ୍କୁଲ, କଲିକତାର ରିପନ କଲେଜରେ ଏବଂ କଟକର ରେଭେନ୍ସା କଲେଜରେ ମଧ୍ୟ ସେ ଉଚ୍ଚଶିକ୍ଷା କରିଥିଲେ। ତାଙ୍କର ପ୍ରେରଣା କଣ ଥିଲା? ବାବାଜୀ ରାମଦାସଙ୍କ ପ୍ରଲୋଚନାରେ ସଙ୍ଗୀତରେ ମନୋନିବେଶ କରିଥିଲେ। ସେ ସଙ୍ଗୀତରେ ଲେଖା ଆରମ୍ଭ କରିଥିଲେ। ତ ତାଙ୍କର ସାହିତ୍ୟ କୃତି ଗୁଡିକ ଆମେ ଦେଖିବା। ଉପନ୍ୟାସ ଓ ଗଳ୍ପ ହଉଛି କଣା ମାମୁଁ, ଯୋଉଟାକି ଉପନ୍ୟାସ। ବୁଢା ଶଙ୍କାରୀ ସେ ହଉଛି ଗଳ୍ପ। ଦେହି ପଲ୍ଲ ବଲ୍ଲଭ ମୁଦାରମ। କବିତା ଓ ପ୍ରବନ୍ଧ ଗୁଡିକ ହେଲା ଜୀବନ ସଙ୍ଗୀତ। ସବୁଥିରୁ ବଞ୍ଚିତ କରି ଶରୀର ମାଧ୍ୟ। ସମ୍ପାଦନା 1936 ମସିହାରେ ସେ ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଭାବରେ ସେ କାମ କରିଥିଲେ। ଯଦି ପରୀକ୍ଷାରେ ପଡିବ କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମଟି କଣ, ତ ଉତ୍ତର ରହିବ କଣ କଣା ମାମୁଁ। ସେହିପରି ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1936 ମସିହାରେ। ଏବେ ଦେଖିବା ଗାଇବା ଆମେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ, ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ ମାନେ ଉତ୍କଳ ଜନନୀଙ୍କ ହାସ୍ୟ ଓ ଭାଷାର ଅତ୍ୟନ୍ତ ସୁନ୍ଦର ଅଟେ। ବନ୍ଦେ ଉତ୍କଳ ଜନନୀ, ଉତ୍କଳ ମାନେ ଆମର ଓଡ଼ିଶାର ଜନନୀ ମାର ବନ୍ଦେ ଗାନ କରିବା। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ କଣ କରୁଛି? ଧୋଇ ଦେଉଛି। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ଯୋଉ ବଡ ବଡ ଗଛ ଅଛି ସମୁଦ୍ରର ତଟ ଦେଶରେ, ସୁଶୋଭିତ ତୀରା ମାନେ ସମୁଦ୍ର ତଟ ଦେଶରେ ତାଳ ତମାଳ ବୋଲି ବଡ ବଡ ବୃକ୍ଷ ଦ୍ଵାରା ସୁଶୋଭିତ ହୋଇକି ଆମର ଓଡିଶାଟି ଅଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ହଉଛି ନଦୀ। ନଦୀ କୂଳ ଗୁଡିକ କଣ ହେଇଛି? ସମୀର ମାନେ ପବନ, ଶୀତଳ ସମୀରରେ ଶୀତଳ ପବନରେ ପ୍ରବାହିତ ହେଉଛି। ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ କୂଳରେ ଶୀତଳ ପବନ ପ୍ରଭାବିତ ହେଉଛି ବା ପ୍ରବାହିତ ହେଉଛି ମାନେ ବହୁଛି। ତ ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀର ଶରୀର ପୂତ ପୟୋଧି ବିଧୌତ ଶରୀରା। ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ରର ଜଳରାଶି, ସମୁଦ୍ର। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂ
ଭୂଧର ମାଳା ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ପୂତ ଅର୍ଥ ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଇ ହୋଇଯାଇଛି, ତାଳ ତମାଳ ମାନେ ତାଳ ଗଛ ଓ ତମାଳ ଗଛ, ତୀରା ମାନେ କୂଳ ଯାହାର, ଶୁଭ୍ର ତଟିନୀ ମାନେ ସ୍ୱଚ୍ଛ ଜଳ ଧାରଣ କରୁଥିବା ନଦୀ। କୂଳ ଅର୍ଥ ତଟ, ଶିଖର ମାନେ ଜଳକଣା, ସମୀର ମାନେ ପବନ। ଏବେ ଦେଖିବା ଘନ ଘନ ବନ ଭୂମି ରାଜିତ। ଘନ ଘନ ବନଭୂମି ମାନେ ଉତ୍କଳ ଜନନୀର ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ ହୋଇଛି। ଏଠି ଛୋଟିଆ ଚିତ୍ରଟେ କରାଯାଇଛି, ଚିତ୍ରଟି ଦେଖି ବୁଝିପାରିବ। ଘନ ଘନ ବନଭୂମି ରାଜିତ ଅଙ୍ଗେ ମାନେ ଉତ୍କଳ ଜନନୀର ଶରୀରରେ ଏତେ ଜଙ୍ଗଲ ଅଛି ଯେ ବହୁତ ସୁନ୍ଦର ଦେଖାଯାଉଛି। ଘନ ଘନ ବନଭୂମି ମାନେ ବହୁତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇକି ଅଛି। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର ମାଳା, ଭୂଧରର ଅର୍ଥ ଦେଖ, ଭୂଧର ଅର୍ଥ ପର୍ବତ, ଭୂଧର ଅର୍ଥ ପର୍ବତ, ସାଜେ ମାନେ ଶୋଭା ପାଏ, ତରଙ୍ଗ ଅର୍ଥ ଢେଉ। ନୀଳ ପର୍ବତ ମାଳା ଗୁଡିକ ସମୁଦ୍ରର ତରଙ୍ଗ ବା ଢେଉ ଆକାରରେ ପ୍ରକାଶ ପାଇ ଶୋଭା ପାଉଛି। ନୀଳ ନୀଳ ଯୋଉ ପର୍ବତ ମାଳା ଗୁଡିକ ସମୁଦ୍ରର ତରଙ୍ଗ ଭଳିଆ ଢେଉ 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 ଭଳି ଦେଖାଯାଉଛି ବୋଲି କାନ୍ତ କବି ଲକ୍ଷ୍ମୀକାନ୍ତ ଏଠି କହିଛନ୍ତି। କଳ କଳ ମୁଖରିତ ଚାରୁ ବିହଙ୍ଗେ। କଳ କଳ ମୁଖରିତ, କଳ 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 ହଉଛି, କଳ କଳ ହଉଛି ରାବ, କଳ କଳ ମୁଖରିତ, କଳ କଳ ମୁଖରିତର ଅର୍ଥ ପକ୍ଷୀଙ୍କ କଳ କଳ ରାବ ବା ପକ୍ଷୀ ଯୋଉ ଚିଲେଇ ଚିଲେଇ ଯାଉଛନ୍ତି ସେଇଟାକୁ କୁହାଗଲା କଳ କଳ ମୁଖରିତ, ପକ୍ଷୀଙ୍କ କଳ ରବ। ତ କଳ କଳ ମୁଖରିତ ଚାରୁ ବିହଙ୍ଗେ ମାନେ ଆକାଶରେ ସୁନ୍ଦର ପକ୍ଷୀ ଗୁଡିକ, ଚାରୁ ମାନେ ସୁନ୍ଦର, ବିହଙ୍ଗ ମାନେ ପକ୍ଷୀ, ବିହଙ୍ଗେ ମାନେ ପକ୍ଷୀ ମାନଙ୍କର କଳ କଳ ରାବ ଆମ ପରିବେଶକୁ କଣ କରୁଛି, ମୁଖରିତ କରିଦେଉଛି। ଏଠି ଗୋଟେ ସର୍ଟ କ୍ୱେଶ୍ଚନ ଦେଖିବା, ପର୍ବତ ମାଳା ଗୁଡିକ ଉତ୍କଳ ଜନନୀର ଦେହରେ କିପରି ଶୋଭା ପାଉଛନ୍ତି? ତରଙ୍ଗ ଆକାରରେ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ତରଙ୍ଗ ଆକାରରେ ଶୋଭା ପାଉଛି। ଏବେ ଦେଖିବା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଯୋଗୀ ଋଷି ଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ଏଠି ରୁଟଜ ହେଇଯାଇଛି, ଏଟା ଉଟଜ, ଉଟଜ ହବ, ଉଟଜର ଅର୍ଥ କୁଟୀର ବା ଆଶ୍ରମ, ସେ ରୁଟଜ ହେଇଯାଇଛି। ଯୋଗୀ ଋଷି ଗଣ ଉଟଜ ପବିତ୍ରା ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ମାନେ ସୁନ୍ଦର, ଉତ୍କଳର ଶସ୍ୟ କ୍ଷେତ୍ର ଗୁଡିକ ଅତି ସୁନ୍ଦର ଭାବରେ ଦେଖାଯାଉ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, କ୍ଷେତ୍ରାର ଅର୍ଥ ଏଠି ଶସ୍ୟ କ୍ଷେତ୍ର, ଯେପରି ଧାନ ଗହମ ଯୋଉ ଲାଗିଥାଉଛି, ସେଇ କବି ଦେଖିଛନ୍ତି ଯେ ଏଇ ଯୋଉ ଉତ୍କଳ ଭୂମିରେ ଯେତେ ଗୁଡିଏ କ୍ଷେତ୍ର ଅଛି ସେଗୁଡାକ କୋଉଥିରେ ପରିପୂର୍ଣ୍ଣ ହିଁ ସୁନ୍ଦର ଦେଖାଯାଉଛି? ଶସ୍ୟ କ୍ଷେତ୍ରରେ, ଶସ୍ୟ କ୍ଷେତ୍ରରେ ବିଭିନ୍ନ ଚାଷ, ଧାନ ଗହମ, ଧାନ ଲାଗିକି ପୁରା ଧାନ ଗହମ ଶସ୍ୟ ଆଦି ଚାଷ କରାଯାଇଛି, ସେ କ୍ଷେତ୍ର ସେଇ ଯୋଉ ସେଗୁଡାକ ପ୍ରାୟ ଏତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ କବି ଲେଖିଲେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ଅର୍ଥ ହଉଛି କିଛି ତଥ୍ୟ, ତା ବିଷୟରେ ତଥ୍ୟ, କୌଣସି ବିଷୟରେ ତଥ୍ୟ। ବିଜ୍ଞାନ ମାନେ ବିଶେଷ ଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଆମ ଉତ୍କଳ ଜନନୀର ଆଖି ହେଉଛି କିଏ? ଆମ ଉତ୍କଳ ଜନନୀର ଆଖି, ନେତ୍ରା ମାନେ ଆଖି, ନେତ୍ର ମାନେ ଆଖି। ଆମ ଉତ୍କଳ ଜନନୀର ନେତ୍ର ହଉଛି ବା ଆଖି ହଉଛି ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉତ୍କଳ ଉଭାସିତ ହୋଇଯାଏ। ମାନେ ଜ୍ଞାନ ବିଜ୍ଞାନ ପ୍ରଦର୍ଶନ ଦେଖେଇକି ଜନନୀ ଜ୍ଞାନ, ଉତ୍କଳ ଜନନୀଙ୍କ ଆଖି ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଜ୍ଜଳ ବା ଉଭାସିତ ହୋଇ ପଡୁଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଏଠି ରୁଟଜ ଲେଖା ଯାଇଛି, ଏଟା ଭୁଲ ହେଇଛି, ଏଟା ଉଟଜ ପବିତ୍ର ହବ, ଉଟଜ, ଉଟଜ, ଏଠି ହବ ଉଟଜ, ଉଟଜ ହବ, ରୁ ହେଇଯାଇଛି ଏଠି। ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଉଟଜ ପବିତ୍ରା ମାନେ ଏହି ମାଟି, ଉଟଜ ଅର୍ଥ କୁଟୀର ବା ଆଶ୍ରମ। ଏହି ମାଟି ବହୁ ଯୋଗୀ ଏବଂ ଋଷି ମାନଙ୍କର କୁଟୀର ଦ୍ଵାରା ପବିତ୍ର ହୋଇଛି। ଅର୍ଥ ଯୋଗୀ ଋଷିଗଣ ଏଇ ଯୋଉ ମାଟିରେ ଯୋଉ ରହିଛନ୍ତି, ଏଇ ମାଟିରେ କେତେ ମୁନି ଋଷି, ଯୋଗୀ ଋଷି ମାନେ ଏଠି ଜନ୍ମ ଲାଭ କରିଛନ୍ତି, ଘର କରିକି ଯାଇଛନ୍ତି, ଯାହା ଫଳରେ ଏଇ ପବିତ୍ର, ଏଇ ମାଟି କଣ ହେଇଛି? ପବିତ୍ର
ହୋଇଯାଇଛି ବୋଲି ଏଠି କବି କାନ୍ତ କବି ଲକ୍ଷ୍ମୀକାନ୍ତ କହିଛନ୍ତି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଚାରୁ କଳାବଳି ଶୋଭିତ ବେଶା ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମଣ୍ଡିତ ହୋଇଅଛି ଆମ ଦେଶ ବା ଉତ୍କଳ ଅନେକ ସୁନ୍ଦର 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 ମନ୍ଦିର ଦ୍ଵାରା, ଅନେକ ସୁନ୍ଦର ମନ୍ଦିର ଦ୍ଵାରା କଣ ହେଇଛି ବିମଣ୍ଡିତ ହୋଇ ବା ସଜ୍ଜିତ ହୋଇକି ଅଛି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ। ଚାରୁ କଳାବଳି ଶୋଭିତ ବେଶା, ଚାରୁ କଳାବଳି ମାନେ ଚାରୁ ମାନେ ସୁନ୍ଦର, କଳାବଳି ଉତ୍କଳର ବେଶ ଅପୂର୍ବ ଚାରୁକଳା ଭାସ୍କର୍ଯ୍ୟ ଦ୍ଵାରା କଣ ହେଇଛି ବହୁ ସୁନ୍ଦର ଦେଖାଯାଉଛି। ଉତ୍କଳର କଳାବଳି ମାନେ ଚାରୁ ମାନେ ବିଭିନ୍ନ ପ୍ରକାର କୀର୍ତ୍ତି, ବିଭିନ୍ନ ପ୍ରକାର ଚିତ୍ରକଳା, ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ଭାସ୍କର୍ଯ୍ୟରେ କଣ ଅଛି ଆମର ଉତ୍କଳ ଦେଶ କଣ ହେଇଛି ପୁରା ଉତ୍କଳର ବେଶଟି ମାନେ ବେଶ ପୋଷାକ ବୋଲି ତାକୁ ତୁଳନା କରାଯାଏ। ଉତ୍କଳର ବେଶ ପୋଷାକ ହଉଛି କି ତାର ହଉଛି ଚାରୁକଳା ଆଉ ଭାସ୍କର୍ଯ୍ୟ। ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ଅନେକ ଏହି ପ୍ରଦେଶରେ ଅନେକ ପୁଣ୍ୟ ତୀର୍ଥ ସ୍ଥାନ ଗୁଡିକ ମାନଙ୍କର କଣ ଅଛି ପରିପୂର୍ଣ୍ଣ ହୋଇଛି। ପୂର୍ଣ୍ଣ ପ୍ରଦେଶା, ଆମ ପ୍ରଦେଶକୁ କଣ କରିଛି ଏତେ ତୀର୍ଥ ଅଛି, ତୀର୍ଥ ସ୍ଥାନ ଅଛି ଯୋଉଟା କି କଣ କରିଛି ଆମ ପ୍ରଦେଶକୁ ପୁଣ୍ୟ ସ୍ଥାନରେ ପରିଣତ କରିଦେଇ। ତ ଉତ୍କଳକୁ କିପରି ସାଂସ୍କୃତିକ ଦୃଷ୍ଟିରୁ ସମୃଦ୍ଧ କୁହାଯାଇଛି, ଯୋଉଟା କି କଣ କୁହାଯାଇଛି ସାଂସ୍କୃତିକ ମନ୍ଦିର କଳା ତୀର୍ଥ ସ୍ଥାନରେ ଉଲ୍ଲେଖ କରିବେ ବୋଲି କୁହାଯାଏ। ଉତ୍କଳ ସୁରବର ଦର୍ପିତ ଗେହା ଐକୁଳ ଶୋଣିତ ଚର୍ଚିତ ଦେହା, ଏଟା ବେହା ହେଇଯାଇଛି, ଏଟା ଦେହା। ଉତ୍କଳ ସୁରବର ଦର୍ପିତ ଗେହା ମାନେ ଏହା ବହୁ ବୀର ଓ ଶ୍ରେଷ୍ଠ ଯୋଦ୍ଧା ମାନଙ୍କର ଗର୍ବିତ ବାସଭୂମି। ଉତ୍କଳ ସୁରବର ଦର୍ପିତ ଗେହା, ଗେହା ମାନେ ଗୃହ, ସୁରବର ମାନେ ଶ୍ରେଷ୍ଠ ବୀର, ସୁରବର ମାନେ ଶ୍ରେଷ୍ଠ ବୀର। ଅରିକୁଳ ଶୋଣିତ ଚର୍ଚିତ ଗେହା, ଦେହା ମାନେ ଅରିକୁଳ ଶୋଣିତ ଚର୍ଚିତ, ଏଇ ଯୋଉ ଅରି ମାନେ ଶତ୍ରୁ, ଅରି ମାନେ ଶତ୍ରୁ, ଶତ୍ରୁ ମାନଙ୍କର ଏଇ ଯୋଉ ଅରିକୁଳ ରକ୍ତରେ, ଶତ୍ରୁ ମାନଙ୍କର ରକ୍ତରେ ଉତ୍କଳ ଜନନୀର ଦେହ ଅନୁରଞ୍ଜିତ ବା ରଞ୍ଜିତ ହେଇଯାଉଛି ବୋଲି କହିଛି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହ, ବିଶ୍ୱ ଭୂମଣ୍ଡଳ କୋଉଥିରେ ହେଇଯାଉଛି କୃତବର ସ୍ନେହା ମାନେ ସମଗ୍ର ବିଶ୍ୱରେ ଓଡିଶାର ଗୁଣୀ ଜ୍ଞାନୀ ବିଦ୍ୱାନ ମାନେ ସମସ୍ତଙ୍କର ସ୍ନେହ ଭାଜନ ହୋଇପାରୁଛନ୍ତି ବୋଲି କହିଛି। ମାନେ ସବୁଠେ ଚର୍ଚ୍ଚା, ଯେତେ ଓଡିଶାରେ ଯେତେ ଗୁଣୀ ଜ୍ଞାନୀ ଅଛନ୍ତି ଅନ୍ୟ ବିଶ୍ୱରେ କଣ କରୁଛନ୍ତି ଭଲ ପାଏ ତାଙ୍କୁ ମିଳୁଛି, ଯାହା ଫଳରେ ଉତ୍କଳକୁ ମଧ୍ୟ ସ୍ନେହ ମିଳୁଛି ବୋଲି ଏଠି କହି। ଅରିକୁଳ ମାନେ ଅରିକୁଳର ଅର୍ଥ ହଉଛି ଶତ୍ରୁବଂଶ ବା ସୁରବର ମାନେ ଶ୍ରେଷ୍ଠ ବୀର। ଅରିକୁଳ ମାନେ ଶତ୍ରୁବଂଶ, ଚର୍ଚିତ ଦେହା ମାନେ ଦେହରେ ବୋଳି ହୋଇ, ବିଶ୍ୱ ଭୂମଣ୍ଡଳ ମାନେ ସମଗ୍ର ବିଶ୍ୱ ସମଗ୍ର ପୃଥିବୀ, କୃତବର ମାନେ ବିଦ୍ୱାନ, କବିକୁଳ ମାନେ କବିବଂଶ, ମୌଳି ମାନେ ମୁକୁଟ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ, ବନ୍ଦ୍ୟା ମାନେ ବନ୍ଦନିଆ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନନ୍ୟ। କବିକୁଳ ମୌଳି, ଏଠି ଦେଖିଲେ କବିକୁଳ ମାନେ କବିବଂଶ, ମୌଳି ମାନେ ମୁକୁଟ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ବନ୍ଦ୍ୟା ମାନେ ବନ୍ଦନ କରିବା, ବନ୍ଦ୍ୟା ମାନେ ବନ୍ଦନିଆ, ବନ୍ଦନ ହବା ଯୋଗ୍ୟ ଯିଏ ବନ୍ଦନିଆ। ଉତ୍କଳ ଜନନୀ ଶ୍ରେଷ୍ଠ ବୀର ବା କବିକୁଳ ମୌଳି ବା ସୁପୁତ୍ର ମାନଙ୍କ ଦ୍ଵାରା ସବୁବେଳେ ବନ୍ଦନିଆ, ମାନେ ସବୁବେଳେ ସେମାନେ ଯୋଉ କବିକୁଳ ମାନେ ସବୁବେଳେ ଉତ୍କଳକୁ ଶ୍ରେଷ୍ଠ ବୋଲି ମାନିଛନ୍ତି ଆଉ ବନ୍ଦନା ସବୁବେଳେ କରନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଭୁବନ ବିଘୋଷିତ ଅର୍ଥ ପୃଥିବୀରେ ଆଲୋଚ୍ୟ, ଭୁବନ ବିଘୋଷିତ ମାନେ ପୃଥିବୀରେ ଆଲୋଚ୍ୟ, ଅନିନ୍ଦ୍ୟା ମାନେ ପ୍ରଶଂସନୀୟ, ଚିର ଶରଣ୍ୟ ମାନେ ସବୁଦିନ ପାଇଁ ଶରଣ ପ୍ରଦାନ କରି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ମାନେ ତାଙ୍କର ପ୍ରଶଂସନୀୟ ନିଖୁଣ କୀର୍ତ୍ତି ଦ୍ଵାରା ସାରା ବିଶ୍ୱରେ କଣ ହଉଛି ଘୋଷିତ ହେଇଛି। କବି ମାନେ ଯୋଉ କବି ବଂଶ, କବିକୁଳ ମାନେ ଶ୍ରେଷ୍ଠ କବି ମାନେ ଉତ୍କଳ ଜନନୀ ବିଷୟରେ ଏତେ ଲେଖିଛନ୍ତି, ଏତେ କିଛି ଲେଖିଛନ୍ତି, ପ୍ରଶଂସା କରିଛନ୍ତି, ଯୋଉଟା କି ସାରା ଭୁବନ ବିଶ୍ୱ ଉତ୍କଳ ଜନନୀ ନାମ ଶ୍ରେଷ୍ଠ ହୋଇଛି, ତାଙ୍କର କୀର୍ତ୍ତି ଗୁଡିକ ମଧ୍ୟ ସେ ସାରା ବିଶ୍ୱରେ ପ୍ରଚାର ହୋଇଛି। ଧନ୍ୟ ପୁଣ୍ୟ ଚିର ଶରଣ୍ୟ, ଧନ୍ୟ ପୁଣ୍ୟ ଚିର ଶରଣ୍ୟ ମାନେ ସେଥିପାଇଁ ଆମ ଉତ୍କଳ ମା ଧନ୍ୟା ପୁଣ୍ୟବତୀ ଏବଂ ସର୍ବଦା
ଶରଣଦାତ୍ରୀ ମାନେ ସମସ୍ତଙ୍କୁ ଆଶ୍ରୟ ଦେଇଥିବା ମାତା। ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦାର୍ଥ ଗୋଟେ ଶବ୍ଦ ଖଣ୍ଡ ଦେଖିଲେ, ପୟୋଧି ମାନେ ସମୁଦ୍ର, ଶୁଭ୍ର ତଟିନୀ ମାନେ ସ୍ୱଚ୍ଛ ନଦୀ, ଭୂଧର ମାନେ ପର୍ବତ, ଶିକର ମାନେ ଜଳକଣା। ଯୁଦ୍ଧ ପ୍ରକୃତି ସମ୍ବନ୍ଧୀୟ ଶବ୍ଦ, ପ୍ରକୃତି ସମ୍ବନ୍ଧୀୟ ଶବ୍ଦରେ ଜାଣିଲେ। ଏବେ ଦେଖିବା ଯୁଦ୍ଧ ଗୌରବ ସମ୍ବନ୍ଧୀୟ ଶବ୍ଦ। ଅରିକୁଳ ମାନେ ଶତ୍ରୁବଂଶ, ସୁରବର ମାନେ ଶ୍ରେଷ୍ଠ ବୀର, କୃତବର ମାନେ ବିଦ୍ୱାନ, କବିକୁଳ ମୌଳି ମାନେ କବି ଶ୍ରେଷ୍ଠ ବା ଆଉ ମୌଳି ମାନେ ମୁକୁଟ। ବିଶେଷଣ ଶବ୍ଦ ମାନେ ପୂତ ମାନେ ପବିତ୍ର, ରାଜିତ ମାନେ ଶୋଭା ପାଏ, ବିଧୌତ ମାନେ ପ୍ରଶଂସନୀୟ ବା ଧୋଇ ଦିଏ, ଉଟଜ ଏଟା ଉଟଜ ହେଇଯାଇଛି, ଉଟଜ ମାନେ କୁଟୀର, ଗେହା ଚିର ଶରଣ୍ୟ ମାନେ ସବୁଦିନ ପାଇଁ ଶରଣ ଦେଇଥିବା। ତ ଏବେ ଦେଖିବା ଯେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ବାହ୍ୟ ରୂପ ସହିତ ଆଭ୍ୟନ୍ତରୀଣ ରୂପ କେମିତି କବି ଲେଖିଛନ୍ତି। ପ୍ରାକୃତିକ ଶବ୍ଦ, ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ କୋଉଟା କୋଉଟା ବିଷୟ ଜାଣିବ, ଯେପରି ସମୁଦ୍ର ଢେଉ ଶରୀରକୁ ଧୋଇ ହେଇଯିବା, ବେଳାଭୂମିରେ ତାଳ ତମାଳ ଗଛର ଶୋଭା ପାଇବା, କୂଳର ଶୀତଳ ପବନ ଓ ଘଞ୍ଚ ବନଭୂମି ଓ ନୀଳ ଏଠି ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ ହେଲା। ତାପରେ ଏଠି ଘନ ଘନ ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଏତିକ ହେଲା କଣ ପ୍ରକୃତ ବିଷୟରେ, ପ୍ରକୃତି ବିଷୟରେ କୁହାଯାଏ। ତାପରେ ସାଂସ୍କୃତିକ ଓ ଆଧ୍ୟାତ୍ମିକ ବା ଆଭ୍ୟନ୍ତରୀଣ ରୂପ କଣ ନା, ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା। ଏଇ ଯୋଉ ଯୋଗୀ ଋଷି ପବିତ୍ର ଆଶ୍ରମ, ସୁନ୍ଦର ମନ୍ଦିର ଇତ୍ୟାଦି କୁ ଯଦି କୁହାଯାଇଛି, ଏଠି ହଉଛି ଆଭ୍ୟନ୍ତରୀଣ ରୂପ ମାନେ ଭିତର ରୂପ। ତାପରେ ବୀର ଯୋଦ୍ଧା ଜ୍ଞାନୀ ଆଭ୍ୟନ୍ତରୀଣ ରୂପ ବା ସାଂସ୍କୃତିକ ବା ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟକୁ ଏଠି ବର୍ଣ୍ଣନା କରାଯାଏ। ପରୀକ୍ଷାର ସରଳାର୍ଥ ପାଇଁ ପୂତ ପୟୋଧି ବିଧୌତ ଶରୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀର, ସମୁଦ୍ର ନଦୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଏ। ଏଇ ଚାରିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯାହାର ସିଧାସଳଖ ପ୍ରଶ୍ନ ଉତ୍ତର କରିପାରିବ। ଘନ ଘନ ବନଭୂମି ରାଜିତ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଏତିକ ଯାଏ ତିନିଟା ପଦ ଥିବ ଦେଇଥିବ, ତା ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରୁ। ଜଙ୍ଗଲ ପର୍ବତ ପକ୍ଷୀ ମାନଙ୍କର ବର୍ଣ୍ଣନା କରାଯାଏ। ସେହିପରି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ଏଇ ଯେ ଏତିକ ଯଦି ସରଳାର୍ଥ ପଡିବ, ତାହେଲେ କାହା ବିଷୟରେ ଲେଖିବ? କୃଷି ବିଷୟରେ, ଜ୍ଞାନ ବିଷୟରେ, ଆଧ୍ୟାତ୍ମିକତା ବିଷୟରେ, ଯୋଗୀ ଋଷି ମାନଙ୍କ ବିଷୟରେ ଏତିକ ଲେଖିଦେଲେ ସରଳାର୍ଥ ହେଇଗଲା। ଉତ୍କଳ ସୁରବର ଦର୍ପିତ ଗେହା, ଆଉ ଗୋଟେ ଆସିଲା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ଏଠି କବିତ୍ୱ ଓ ପାଣ୍ଡିତ୍ୟର ଗର୍ବ, କବି ବୀରତ୍ୱ ମାନଙ୍କର ଆଉ ପଣ୍ଡିତ ମାନଙ୍କର ଗର୍ବ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତା ବିଷୟରେ ତମେ ବର୍ଣ୍ଣନା କରିଦେଲେ ତ ସମ୍ପୂର୍ଣ୍ଣ ଅଧ୍ୟାୟର ସାରାଂଶଟି 6ଟି ମୁଖ୍ୟ ବିନ୍ଦୁରେ ସିଏ ହଉଛି କଣ? ପ୍ରଥମେ ଦେଖିବା, ରିଭିଜନ କରିବା। ରାଜ୍ୟ ସଙ୍ଗୀତ ପାହ୍ୟା ପାଇଥିଲା 2020 ମସିହାରେ ମାନ୍ୟତା ପ୍ରାପ୍ତ ଏହି କବିତାଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନବଦ୍ୟ ସୃଷ୍ଟି। ଦ୍ୱିତୀୟରେ ଆସିଲା ଆମେ ଜାଣିଲେ କଣ? ଜଳ ସ୍ଥଳ ବିଷୟରେ କୁହାଯାଇଛି, ଯୋଉଟା କି ପବିତ୍ର ସମୁଦ୍ର ଉତ୍କଳର ଦେହ ଧୋଇଛି ଏବଂ ସ୍ୱଚ୍ଛ ନଦୀ ପବନରେ ପ୍ରବାହିତ। 3ରେ ବନ ପର୍ବତ ବିଷୟ କୁହାଯାଇଛି, ଘଞ୍ଚ ଜଙ୍ଗଲ ଢେଉ ପରି ଦିଶୁଥିବା ନୀଳ ପର୍ବତ ଶୋଭା ଦେଉଛି ହେଲା, ଏଠି ଶୋଭା ଦେଉଛି। 4 ନମ୍ବର ଜ୍ଞାନ ଧର୍ମ ବିଷୟରେ କୁହାଯାଇଛି, ଯୋଉଟା ଜ୍ଞାନ ବିଜ୍ଞାନ ଆଲୋକିତ ଏବଂ ଋଷି ମାନଙ୍କ କୁଟୀର ଦ୍ୱାରା ଏ ମାଟି ପବିତ୍ର। କୁଟୀର ମାନେ ଏଠି ଘରର ଚିତ୍ର ଏଠି କରାଯାଏ। କଳା ସଂସ୍କୃତି, କଳା ସଂସ୍କୃତି ମାନେ ମୂର୍ତ୍ତି, ମନ୍ଦିର, ସୁନ୍ଦର ମନ୍ଦିର, ଭାସ୍କର୍ଯ୍ୟ, ତୀର୍ଥ ସ୍ଥାନରେ ଏଇ ପରିପୂର୍ଣ୍ଣ ହଉଛି ଏ ରାଜ୍ୟ, ଆମ ଉତ୍କଳ ରାଜ୍ୟ ମନ୍ଦିର, ଭାସ୍କର୍ଯ୍ୟ, ତୀର୍ଥ ସ୍ଥାନରେ ପରିପୂର୍ଣ୍ଣ ବୋଲି ଏଠି କୁହାଯାଏ। ତାପରେ ବୀରତ୍ୱର କଥା କୁହାଯାଇଛି, ଶତ୍ରୁଙ୍କ ରକ୍ତରେ ରଞ୍ଜିତ ଶ୍ରେଷ୍ଠ ଯୋଦ୍ଧା ତଥା ବିଦ୍ୱାନ ମାନଙ୍କର ଗର୍ବିତ ସ୍ଥାନ। ଏଇ ଉତ୍କଳ ସ୍ଥାନ ହଉଛି ଶତ୍ରୁଙ୍କ ରକ୍ତରେ ରଞ୍ଜିତ, ଶତ୍ରୁ ମାନେ ଆସିଲେ ଏଠି ତାଙ୍କ ରକ୍ତରେ ଖେଳ ହଉଛି। ଏଠି ଗର୍ବର ବୀରତ୍ୱର କଥା କୁହାଯାଇଛି, ଶ୍ରେଷ୍ଠ ଯୋଦ୍ଧା ମାନଙ୍କ ବିଷୟରେ କୁହାଯାଇଛି, ତା ସହିତ ବଡ ବଡ ବିଦ୍ୱାନ ମାନଙ୍କ ଦ୍ୱାରା ଏ ସ୍ଥାନ ଗର୍ବିତ କରୁଛି, ଏ ଉତ୍କଳ ମାଟି ସେମାନଙ୍କୁ ନେଇ ଗର୍ବ କରୁଛି ବୋଲି ଏଠି କୁହାଯାଇଛି। ତାପରେ 7 ନମ୍ବରରେ ଚିର ବନ୍ଦନିଆ, ଆମର ଏ ମାଟିକୁ ସମସ୍ତେ ଚିର ବନ୍ଦନା କରିଛନ୍ତି, ଯେପରି କବି ଓ ବିଶ୍ୱ ସାରା ପ୍ରଶଂସିତ ଏହି ମାତୃଭୂମି ସମସ୍ତଙ୍କ ପାଇଁ ଶରଣାଦାତ୍ରୀ ଅଟେ। ବୁଝିଲା? এই 7ଟି ଦ୍ୱାରା ଏ ସାରାଂଶଟି ଆମେ ଦେଖିଲେ ଆଉ ତାକୁ ଲେଖିକି ମଧ୍ୟ ତମେ ଜାଣିପାରିବ। ତ କୁଇକ୍ ରିଭିଜନ ଗୋଟେ ଧାଡିରେ, ଉତ୍କଳ ଜନନୀର ନେତ୍ର କେଉଁଥିରେ ଉଭାସିତ? ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ। ତାଳ ତମାଳ ବୃକ୍ଷ କେଉଁଠି ଶୋଭା ପାଏ? ସମୁଦ୍ର ତଟରେ ଶୋଭା। ଉତ୍କଳ ଜନନୀର ଦେହ କାହା ରକ୍ତରେ ରଞ୍ଜିତ? ଶତ୍ରୁ ମାନଙ୍କର ବା ଅରିକୁଳ ରକ୍ତରେ ରଞ୍ଜିତ। ଆକାଶ କାହା କଳରବରେ ମୁଖରିତ?
ପକ୍ଷୀ ମାନଙ୍କର ରବରେ ମୁଁ କାହାର କୁଟୀର ଦ୍ଵାରା ଉତ୍କଳ ପବିତ୍ର ଯୋଗୀ ଋଷି ମାନଙ୍କର କୁଟୀର ମାନେ ଘର ପାଇଁ ଓଡିଶାରେ କାନ୍ତ କବି ନାମରେ କିଏ ପରିଚିତ? ଓଡିଶାରେ କାନ୍ତ କବି ନାମରେ ଲକ୍ଷ୍ମୀକାନ୍ତ ମହାପାତ୍ର। ଥ୍ୟାଙ୍କ ୟୁ ସୋ ମଚ୍। ଆଜିର ଅଧ୍ୟାୟ ଉତ୍କଳ ଜନନୀ ସମ୍ପୂର୍ଣ୍ଣ ସରିଲା। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବ, ତା ସହିତ ଦଶମ ଶ୍ରେଣୀର ସାଙ୍ଗମାନଙ୍କ ତମ ନିଜର ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ପରବର୍ତ୍ତୀ କ୍ଲାସ ମିସ୍ ନ କରିବା ପାଇଁ ସବସ୍କ୍ରାଇବ କରିବ। ଆଗକୁ କେଉଁ ଅଧ୍ୟାୟରେ ଭିଡିଓ ଦରକାର କମେଣ୍ଟ ବକ୍ସରେ ଲେଖିବେ ଏବଂ ନୋଟିଫିକେସନ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ